अनाथस्य जगन्नाथ नाथस्त्वमे न संशयः यस्य नाथ जगन्नाथ तस्य दुःख कथं प्रभु. Without any doubt, one who is an orphan, Lord Jagannath is their master, and when Lord Jagannath is your master, what is there to grieve on? ଶ୍ରୀ ଜଗନ୍ନାଥ ଯାହାର ରକ୍ଷକ, ଯାହାର ଶିକ୍ଷକ, ଯାହାର ତତ୍ତ୍ୱଧାରକ, ସେ ଅନାଥ ହେଲେ ମଧ୍ୟ ତାର ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ଶ୍ରୋତାବନ୍ଧୁ, ବିଶ୍ୱବନ୍ଦ୍ୟ ଅପୌରୁଷେୟ ଅଚିନ୍ତନୀୟ ଲୀଳାସ୍ୱର ଶ୍ରୀ ଜଗନ୍ନାଥ, ଯାହାର ପ୍ରଭୁ, ସେଇ ଷୋଳକଳା ବିଶିଷ୍ଟ ପରମ ସତ୍ତା ଶ୍ରୀ ଜଗନ୍ନାଥଙ୍କୁ ନେଇ ଆଜି ଆମର ଏଇ ଆଲୋଚନା। 4.5 କୋଟି ଓଡ଼ିଆଙ୍କ ପରମ ଆରାଧ୍ୟ ପରମ କାରୁଣିକ ଶ୍ରୀ ଜଗନ୍ନାଥ, ସେ ବାମନ, ସେ ବୁଦ୍ଧ, ସେ ଅବତାରୀ ପୁଣି ଅବତାର, ସେ ସାକାର ପୁଣି ଅଣାକାର ପ୍ରଣବ ପରମ ପୁରୁଷ। ହେତୁବାଦୀ ହୁଅନ୍ତୁ, ନୀତିବାଦୀ ହୁଅନ୍ତୁ କିମ୍ବା ଆଧ୍ୟାତ୍ମବାଦୀ ହୁଅନ୍ତୁ, ମହାବାହୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତେ ମଥାନତ। ସମ୍ପ୍ରତି ଓଡ଼ିଆଙ୍କ ଅଭିମାନ, ଅସ୍ମିତା ଓ ଗୌରବର ଆଧାର ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ଆଲୋଚନା ଆମେ ପାଏ। ମାତ୍ର ଆଜିର ଆମର ଏଇ ଆଲୋଚନାଟିର ଯେ ଲେଖିକା, ସେ ହେଉଛନ୍ତି ଜଗନ୍ନାଥଙ୍କର ଗବେଷିକା, ସୁସାହିତ୍ୟିକା, ଛାତ୍ର ବତ୍ସଳ ଅଧ୍ୟାପିକା ଡକ୍ଟର ସୁକାନ୍ତି ମହାପାତ୍ର। 1974 ମସିହା ମାର୍ଚ୍ଚ 10 ତାରିଖରେ ପିତା ଗଙ୍ଗାଧର ମହାପାତ୍ର ଓ ମାତା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ କୋଳ ମଣ୍ଡନ କରି ପୁରୀ ଜିଲ୍ଲା ସାତଶଙ୍ଖ ନିକଟସ୍ଥ କୁମାରେଶ୍ୱର ଗ୍ରାମରେ ସୁକାନ୍ତି ମହାପାତ୍ରଙ୍କ ଜନ୍ମ ହୁଏ। ସୁକାନ୍ତି ମହାପାତ୍ର ଏକାଧାରରେ ଜଣେ ଜଗନ୍ନାଥ ସାହିତ୍ୟର ଗବେଷିକା, ଜଣେ ଅଧ୍ୟାପିକା, ଜଣେ ସଂଗଠିକା ତଥା ଜଣେ ବିନମ୍ର କବିପ୍ରାଣ ମଣିଷ। ସମ୍ପ୍ରତି ଶ୍ରୀମତୀ ସୁକାନ୍ତି ମହାପାତ୍ର ଜଟଣୀ ନିକଟବର୍ତ୍ତୀ କନ୍ତିଆସ୍ତ SBD ଅର୍ଥାତ୍ ଶ୍ରୀ ସୋମନାଥ ବାଲୁଙ୍କେଶ୍ୱର ଦେବ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଜଣେ କର୍ମଠ ଅଧ୍ୟାପିକା। ଶ୍ରୀମତୀ ମହାପାତ୍ର ଜଣେ ଲେଖିକା ଭାବେ ଯଥେଷ୍ଟ ସିଦ୍ଧିର ଅଧିକାରିଣୀ। ତାଙ୍କର ଅନେକ ଉପାଦେୟ ପ୍ରବନ୍ଧ ଓ କବିତା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ପିଲାଟି ବେଳୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ସୁକାନ୍ତି ମହାପାତ୍ର ତାଙ୍କର ପରମ ଉପାସିକା ଭାବେ ନିଜକୁ ଜଟିଳ ତଥା ରହସ୍ୟମୟ ଚେତନାରେ ନିମଜ୍ଜିତ କରିବାର ପ୍ରୟାସ ଜାରି ରଖିଛନ୍ତି। ତେବେ ଆସନ୍ତୁ ଆଜି ଆମେ ତାଙ୍କର ଏକ ସୁନ୍ଦର ଆଲୋଚନା, ଯାହା ଜଗନ୍ନାଥଙ୍କ ଦର୍ଶନ ତତ୍ତ୍ୱ ଆଧାରିତ। ଶୀର୍ଷକଟି ହେଉଛି ଶ୍ରୀ ଜଗନ୍ନାଥ ଓ ତନ୍ତ୍ରଶାସ୍ତ୍ର। ଆଲୋଚିକା ଡକ୍ଟର ସୁକାନ୍ତି ମହାପାତ୍ର। ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜନ ବରାର୍ଚିତଂ ସର୍ବବୁଦ୍ଧିମୟ ସିଦ୍ଧିଃ ବ୍ୟାପିନଂ ଗଗନୋପମଂ ସର୍ବଦଂ ସର୍ବସତ୍ତ୍ୱେଭ୍ୟଃ ସର୍ବଜ୍ଞ ବରବଜ୍ରିତାଂ ଭକ୍ତା
हम सर्वभावेन बक्षे तत् साधनम परम। अर्थात जगन्नाथ जीन श्रेष्ठ द्वारा पूजित बुद्ध रूपी सिद्धि व्यापी एवं आकाश तुल्य अटନ୍ତି। से समस्त प्राणी को ही ସବୁ ଦିଅନ୍ତି। ସେ ସର୍ବଜ୍ଞ ଓ ବଜ୍ରଯାନିଙ୍କ ମଧ୍ୟରେ ଶ୍ରେଷ୍ଠ। ମୁଁ ଭକ୍ତିରେ ସେ ଜଗନ୍ନାଥଙ୍କୁ ପ୍ରଣାମ କରି ତାହାଙ୍କ ସାଧନାର ଉପାୟ କହୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ବିସ୍ମୟଙ୍କର ଦେବତା, ଏ କଥା ଆଉ ବାରମ୍ବାର କହିବାର ପ୍ରୟୋଜନ ନାହିଁ। କେଉଁ ତତ୍ତ୍ୱ କେଉଁ ଉପାଦାନକୁ ଆଧାର କରି ସେ ନୀଳାଦ୍ରିର ରତ୍ନ ସିଂହାସନରେ ବିରାଜିତ, ସେ କଥା ବହୁ ପ୍ରାଜ୍ଞ ପଣ୍ଡିତ ଚିନ୍ତା କରି ମଧ୍ୟ ସ୍ଥିର କରିପାରି ନାହାନ୍ତି। ଶ୍ରୀ ଜଗନ୍ନାଥ ସମସ୍ତ ଯୁକ୍ତି ତର୍କ ଓ ବିତର୍କର ବହୁ ଊର୍ଦ୍ଧ୍ୱରେ। ସେ ଅନାଦି, ସେ ଅନନ୍ତ ଓ ସେ ଅଚିନ୍ତ୍ୟ ଅଭାବନୀୟ। ସାଧାରଣ ମଣିଷ ପାଖରେ ଏତେ ବେଶୀ ଜ୍ଞାନ ନାହିଁ ଯେ ତାଙ୍କୁ କଳନା କରିପାରିବ। ସମସ୍ତଙ୍କ ବିଚାରରେ ସେ ସେବ୍ୟ, ଅର୍ଥାତ୍ ସମସ୍ତ ଜୀବ ଜଗତର ସେ ସେବାର ଅଧିକାରୀ। ଜୀବ ମାତ୍ର ତାଙ୍କର ସେବା କରନ୍ତି, ଜୀବ ତାଙ୍କର ସେବା କରନ୍ତି। ଜୀବ ଜଗତର ସେବକ ସେବ୍ୟ ଭାବରେ ପୂଜା କଲେ ସେବକ ଭବସାଗରରୁ ପାରି ହୁଏ। ଜୀବନର ରହସ୍ୟ ତନ୍ତ୍ର ପରମ୍ପରାରେ ସ୍ଥିର ହୋଇଛି। ଏହି ରହସ୍ୟକୁ ବୁଝିଲେ ଜୀବନର ଦର୍ଶନ କ'ଣ ବାସ୍ତବରେ ତାହା ବୁଝିବାରେ ଅସୁବିଧା ହେବ ନାହିଁ। ଜୀବନ ଦର୍ଶନ ହେଉଛି ଶ୍ରୀ ଜଗନ୍ନାଥ ଚେତନା ଉପରେ ଆଧାରିତ। ତନ୍ତ୍ର ମତରେ ଜୀବନ ଅଛି ତେବେ ଜଗତ ଅଛି। ଜୀବନ ଅଛି ତ ଜଗତର ଅସ୍ତିତ୍ୱ ଅଛି। ଜୀବନ ଅଛି ମାନେ ଚେତନା ଅଛି ଓ ଇନ୍ଦ୍ରିୟ ମାନେ ଅଛନ୍ତି। ଶରୀରରେ ଇନ୍ଦ୍ରିୟ ଅଛି ମାନେ ବୁଦ୍ଧି ନିଶ୍ଚିତ ଅଛି। ଏହା ଜୀବନ ଦର୍ଶନର ବାହାର ତଥ୍ୟ। କେବଳ ଏହି ରହସ୍ୟର ଅନୁସନ୍ଧାନ ସାଧନାରେ ହିଁ ସମ୍ଭବ। ସେହି ସାଧନାର ଗହନତମ ଅନୁଭବ ହେଉଛି ଆନନ୍ଦ। ସେଥିପାଇଁ ତନ୍ତ୍ରରେ ପରମେଶ୍ୱରଙ୍କୁ ଆନନ୍ଦ ସ୍ୱରୂପ ଶବ୍ଦରେ ଠାରି ଦିଆଯାଉଛି। ମଣିଷର ଯେତେ ପ୍ରବୃତ୍ତି ରହିଛି ସବୁର ଲକ୍ଷ୍ୟ କେବଳ ଆନନ୍ଦ। ଆନନ୍ଦ ହେଉଛି 5 ପ୍ରକାର: ସହଜ ଆନନ୍ଦ, ପରମ ଆନନ୍ଦ, ନିତ୍ୟ ଆନନ୍ଦ, ଦିବ୍ୟ ଆନନ୍ଦ, ପୂର୍ଣ୍ଣ ଆନନ୍ଦ ବା ସଚ୍ଚିତ୍ ଆନନ୍ଦ। ଶ୍ରୋତାବନ୍ଧୁ, এই ଯେଉଁ ପଞ୍ଚମ ଅବସ୍ଥା ପୂର୍ଣ୍ଣ ଆନନ୍ଦ ବା ସଚ୍ଚିତ୍ ଆନନ୍ଦ, ଏହା ହେଉଛି ସାଧନାର ଚରମ ଅବସ୍ଥା। ଏହିଠାରେ ଯେଉଁ ଆନନ୍ଦ ମିଳେ ତାହା ପ୍ରକୃତରେ ସୁପ୍ରିମ୍ ବ୍ଲିସ୍ ଅର୍ଥାତ୍ ସଚ୍ଚିତ୍ ଆନନ୍ଦ। ଏହି ଅବସ୍ଥାରେ ପରମେଶ୍ୱରଙ୍କ ସହିତ ସାକ୍ଷାତ ହୁଏ। ସୂଚନା ଯୋଗ୍ୟ ଯେ ପରମ ଈଶ୍ୱର ବା ସଚ୍ଚିଦାନନ୍ଦ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ। କେବଳ ଯୋଗ ସାଧନାରେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ସହିତ ସାକ୍ଷାତ ସମ୍ଭବ ତାହା ନୁହେଁ। ତନ୍ତ୍ର ପରମ୍ପରାରେ ଏଥିପାଇଁ ପ୍ରେମ ଯୋଗ ବିଧି ରହିଛି। ସାଧନା ଠାରୁ ପ୍ରେମକୁ ଅଧିକ ମହତ୍ତ୍ୱ କେତେକ ତନ୍ତ୍ରରେ ଦିଆଯାଇଛି। ପ୍ରେମରେ ଯଦି ପୂର୍ଣ୍ଣ ସମର୍ପଣ ଭାବ ଥାଏ ତେବେ ପ୍ରେମ ନିଜ ଭିତରେ ଏକ ପୂର୍ଣ୍ଣ ଯୋଗରେ ପରିଣତ ହୁଏ। ଏହି ଗହନ ତତ୍ତ୍ୱର ପରିପ୍ରକାଶ ହେଉଛି ପତି ପରମେଶ୍ୱର ଧାରା। ପତି ଏଠାରେ ପୁରୁଷ ନୁହେଁ କି ଅକ୍ଷର ପୁରୁଷ ନୁହେଁ କି ଉତ୍ତମ ପୁରୁଷ ନୁହେଁ, କେବଳ ଶ୍ରୀ ପୁରୁଷୋତ୍ତମ। ତାଙ୍କ ପ୍ରତି ପ୍ରେମ ହିଁ ପୂର୍ଣ୍ଣ ଯୋଗରେ ରୂପାନ୍ତରିତ ହୁଏ। ପୂର୍ଣ୍ଣ ସମର୍ପଣ ପାଇଁ ଏକାଗ୍ରତା ଆବଶ୍ୟକ। ଏକାଗ୍ରତାକୁ ତନ୍ତ୍ରରେ କୁହାଯାଇଛି ଶକ୍ତି। ଏକାଗ୍ରତା ଏକ କଳା। ଏଥିପାଇଁ 4ଟି କଥା ରହିଛି: ଆହାର ଶୁଦ୍ଧି, ଶରୀର ଶୁଦ୍ଧି, ଆଚରଣ ଶୁଦ୍ଧି ଏବଂ ବିଚାର ଶୁଦ୍ଧି। ମଣିଷର ଏହି 4ଟି ଶୁଦ୍ଧି ହେବା ପରେ ଭକ୍ତିଭାବ ଆସେ। ଶୁଦ୍ଧ ହୃଦୟ ଅର୍ଥ ହେଲା ନିର୍ମଳ ହୃଦୟ। ଶିଶୁ ପରି ହୃଦୟରେ ନଥିବ କଠୋରତା, ଅହଙ୍କାର, ଈର୍ଷା ବା ଘୃଣା ଭାବ। ମଣିଷ ହୃଦୟ ଶୁଦ୍ଧ ଥିଲେ ହୃଦୟ ଭିତରେ ଥିବା ଶକ୍ତି ଅମୃତର କାମ ଦିଏ। ଅଶୁଦ୍ଧ ଥିଲେ ନିଜ ଭିତରେ ଥିବା ଶକ୍ତି ବିଷର କାମ ଦିଏ। ତେଣୁ ତନ୍ତ୍ରଶାସ୍ତ୍ରରେ କୁହାଯାଇଛି, ଗୁମ୍ଫାରେ ବାସ କର କି ଚିରଦିନ ପର୍ବତ ଶିଖରରେ ବାସ କର, ତ୍ରିଦଣ୍ଡ ଧାରଣ କର କି ଭସ୍ମ ଲେପି ହୁଅ, ପୁରାଣ ପାଠ କର କିମ୍ବା ବେଦ ପଢ଼, ଯଦି ହୃଦୟ ଅଶୁଦ୍ଧ ଅଛି ସବୁ ଅସାର। ବସତି ଗୁହାୟାମ୍ ପର୍ବତାଗ୍ରେ ବା ଯଦି ଧରତି ତ୍ରିଦଣ୍ଡ ଭସ୍ମ ବାଚ୍ଛାଦନମ୍ ବା ଯଦି ପଠତି ପୁରାଣମ୍ ବେଦ ସିଦ୍ଧାନ୍ତ ତତ୍ତ୍ୱମ୍ ଯଦି ହୃଦୟମ୍ ଅଶୁଦ୍ଧମ୍ ସର୍ବମେତଦ୍ ବିରୁଦ୍ଧମ୍।
ଶ୍ରୀକ୍ଷେତ୍ର ପୁରୀ ଶାକ୍ତ ତାନ୍ତ୍ରିକ ଉପାସନାର ଅନ୍ୟତମ ପ୍ରମୁଖ ତନ୍ତ୍ରପୀଠ। ମହାମାୟା ପରାମ୍ବା ବିମଳା ହିଁ ଏହି କ୍ଷେତ୍ରର କ୍ଷେତ୍ରେଶ୍ୱରୀ। ଏହି ତନ୍ତ୍ରପୀଠର ପୀଠେଶ୍ୱରୀ ମହାମାୟା ବିମଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ବିଧି ବିଧାନରେ ମହାଲକ୍ଷ୍ମୀଙ୍କ ଅପେକ୍ଷା ମହାମାୟା ବିମଳାଙ୍କର ପ୍ରାଧାନ୍ୟ ଅଧିକ ସର୍ବବାଦୀ ସମ୍ମତ। ଏ କ୍ଷେତ୍ରର ରକ୍ଷକ ହେଲେ ଶ୍ରୀ ଜଗନ୍ନାଥ ପ୍ରଭୁ, ଯିଏ ଭୈରବ ଶ୍ରେଷ୍ଠ ଲୋକେଶ। ପୀଠର ନାମ ଉଡ୍ଡୀୟାନ ପୀଠ, କୂଳର ନାମ ଚିଣିକୂଳ, ତୀର୍ଥର ନାମ ମହୋଦଧି, ଉପାସନାର ନାମ ପରାଭୁଜା। ପୂଜା ବା ଉପାସନାର ଲକ୍ଷ୍ୟ କୈବଲ୍ୟ ପ୍ରାପ୍ତି ଓ ମାତୃକୃପା ଲାଭ। ଶ୍ରୋତାବନ୍ଧୁ, ଉପାସନାର ନାମ ପରାଭୁଜା। ଶକ୍ତିବାଦ ତଥା ଶକ୍ତି ତତ୍ତ୍ୱର ସର୍ବକାଳୀନ ତଥା ସର୍ବଶ୍ରେଷ୍ଠ ପରିପ୍ରକାଶ ତନ୍ତ୍ରଶାସ୍ତ୍ରରେ ପରିଲକ୍ଷିତ ହୋଇଛି। ତନ୍ତ୍ର ମୁଖ୍ୟତଃ ଶକ୍ତି ପ୍ରଧାନ ଶାସ୍ତ୍ର ରୂପେ ପ୍ରଖ୍ୟାତ। ତନ୍ତ୍ରଶାସ୍ତ୍ରରେ ଉପାସ୍ୟ ହିଁ ମାତୃଶକ୍ତି। ବସ୍ତୁତଃ ତନ୍ତ୍ର ଏକ ସାଧନା ମାର୍ଗ। ତନ୍ତ୍ରର ପ୍ରକୃତ ଅର୍ଥ ହେଲା ତନୁତି ବିପୁଳାନର୍ଥାତ୍ ତନ୍ତ୍ର ମନ୍ତ୍ର ସମନ୍ୱିତାନ୍ ତ୍ରାଣଂ ଚ କୁରୁତେ ଯସ୍ମାତ୍ ତନ୍ତ୍ର ନିତ୍ୟ ବିଧୀୟତେ। ତନୁ ଦ୍ୱାରା ଯ ସାଧୟେତ୍ ସହ ତନ୍ତ୍ର। ଅର୍ଥାତ୍ ଏହି ଶରୀର ମାଧ୍ୟମରେ ହିଁ ଈଶ୍ୱରଙ୍କ ଠାରେ ଆମକୁ ଏକାଗ୍ର ହେବାକୁ ହୁଏ। ତନ୍ତ୍ର ଆମ ଜ୍ଞାନକୁ ପ୍ରସାରିତ କରିଥାଏ, ଆମକୁ ସୃଷ୍ଟି ରହସ୍ୟ ଭେଦ କରିବା ନିମନ୍ତେ ସକ୍ଷମ କରାଇଥାଏ। ତନ୍ତ୍ର ସାଂସାରିକ ଦୁଃଖ ଶୋକରୁ ମଧ୍ୟ ତ୍ରାଣ କରିଥାଏ। ଭାରତ ବର୍ଷରେ ଧର୍ମର ଆଦର୍ଶ ଉପରେ ପର୍ଯ୍ୟବସିତ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଉଭା ହୋଇଛନ୍ତି। ସେ ସମସ୍ତ ତନ୍ତ୍ର ଦ୍ୱାରା ପ୍ରଭାବିତ ଏବଂ ତନ୍ତ୍ର ଧାରାରୁ ମୁକ୍ତ ନୁହନ୍ତି। ତନ୍ତ୍ର ଶାସ୍ତ୍ରର ସାହାଯ୍ୟରେ ସାଧନା କଲେ ପ୍ରକୃତି ତତ୍ତ୍ୱର ପ୍ରତ୍ୟକ୍ଷ ଅନୁଭୂତି ହୋଇଥାଏ। ବେଦ ଓ ତନ୍ତ୍ର ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ଅଛି। ବେଦଶାସ୍ତ୍ର ହେଉଛି କାର୍ଯ୍ୟକାଣ୍ଡ, ତନ୍ତ୍ରଶାସ୍ତ୍ର ହେଉଛି ପ୍ରକୃତ ତତ୍ତ୍ୱ ଓ ଜ୍ଞାନର ପ୍ରତ୍ୟକ୍ଷ ଭାବର ଉପଲବ୍ଧି କରିବା ଶାସ୍ତ୍ର। ତନ୍ତ୍ରଶାସ୍ତ୍ର ଭିନ୍ନ ଭିନ୍ନ ଦାର୍ଶନିକ ଭାବଧାରା ଓ ବିଭିନ୍ନ ଧର୍ମୀୟ ସମ୍ପ୍ରଦାୟର ମତବାଦର ଅନୁଭୂତିର ମାର୍ଗ ଓ ସାଧନାର ପ୍ରଣାଳୀ ନିର୍ଦ୍ଦେଶ କରିଥାଏ। ଏ ଦୃଷ୍ଟିରୁ ତନ୍ତ୍ରଶାସ୍ତ୍ର ଅଧ୍ୟୟନ ଓ ଅଧ୍ୟାପନାର ଶାସ୍ତ୍ର ନୁହେଁ, ଏହା ସାଧନାର ଶାସ୍ତ୍ର, ଗୁରୁମୁଖୀ ବିଦ୍ୟା। ଶ୍ରୀ ଜଗନ୍ନାଥଙ୍କ ଦୈନିକ ପୂଜା ପଦ୍ଧତିରେ ବୈଦିକ ପ୍ରଣବ ଉପାସନା ସହ ଶାକ୍ତ ପଦ୍ଧତି ଅନୁସୃତ ହୁଏ। ତାନ୍ତ୍ରିକ ପଦ୍ଧତିରେ ମନ୍ତ୍ର ଉପାସନା ବା ବୀଜ ମନ୍ତ୍ର ଉପାସନାର ଏକ ଚମତ୍କାର ସମନ୍ୱୟ ଅଛି। ସମ୍ପ୍ରତି ଶ୍ରୀ ଜଗନ୍ନାଥ ଦଶାକ୍ଷର ମନ୍ତ୍ର ଓମ୍ ଗୋପୀଜନ ବଲ୍ଲଭାୟ ନମଃ ୟା ସହିତ ଅଷ୍ଟଦଶାକ୍ଷର ମନ୍ତ୍ର ଓମ୍ କ୍ଳିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃରେ ପୂଜା ହୁଏ। ଏହି ଓମ୍ ବା ପ୍ରଣବ ବୈଦିକ ସୂତ୍ରର ଦ୍ୟୋତକ, କ୍ଳିଂ ଶାକ୍ତ ତାନ୍ତ୍ରିକ ଚେତନାର ଦ୍ୟୋତକ, ମନ୍ତ୍ରର ଅନ୍ୟାନ୍ୟ ବୈଭବ ବୈଷ୍ଣବୀୟ ତଥା ପୌରାଣିକ ଚେତନାର ଦ୍ୟୋତକ ଅଟେ। ନୀଳାଦ୍ରି ମହୋଦୟରେ ଲିଖିତ ଅଛି, କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳ ପ୍ରଦେ ଗୃହ୍ଣାତୁ ହରି କୈବଲ୍ୟମ୍ ସୃଷ୍ଟି ସ୍ଥିତାନ୍ତକାରିଣୀ। ତନ୍ତ୍ରଶାସ୍ତ୍ରରେ ଯେତେ ଆଚାର ଅଛି ସେଥିମଧ୍ୟରୁ ବାମାଚାର, କୌଳାଚାରର ସ୍ୱାତନ୍ତ୍ର୍ୟ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ନଗ୍ନ ମୂର୍ତ୍ତିଗୁଡ଼ିକ ବାମାଚାର ଓ କୌଳାଚାରର ସମନ୍ୱୟର ନିଦର୍ଶନ। ତନ୍ତ୍ରଶାସ୍ତ୍ରରେ ଯେପରି ପଞ୍ଚମକାର ଅର୍ଚ୍ଚନା ହେଉଛି, ଚତୁଃପାର୍ଶ୍ୱରେ ଯୋଗିନୀମାନଙ୍କର ପୀଠ ମଧ୍ୟ ଅବସ୍ଥିତ। ଶ୍ରୋତାବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ନବକଳେବର ଓ ରଥଯାତ୍ରାକୁ ନେଇକି ମଧ୍ୟ ତାନ୍ତ୍ରିକ ବୈଭବର ଉନ୍ମେଷ ହୋଇଛି। ତନ୍ତ୍ର ମତରେ ସାଧକ ତାର ସାଧନା ସ୍ଥଳୀକୁ ଅତ୍ୟନ୍ତ ଗୁପ୍ତ ଭାବରେ ଯାଇ ଦେବୀଙ୍କୁ ବିଭିନ୍ନ ଉପଚାର ସମର୍ପଣ କରି ସନ୍ତୁଷ୍ଟ କରିବା ଦ୍ୱାରା ସିଦ୍ଧି ଲାଭ ହୁଏ। ତନ୍ତ୍ରଶାସ୍ତ୍ର ଓ ତନ୍ତ୍ରବିଦ୍ ମାନେ ଶ୍ରୀ ଜଗନ୍ନାଥଙ୍କୁ ତନ୍ତ୍ରର ଆରାଧ୍ୟ ଦେବତା ରୂପେ ଗ୍ରହଣ କରିଛନ୍ତି। ସାବରୀ ତନ୍ତ୍ରରେ ବୃକ୍ଷ ପୂଜା ଓ ବୃକ୍ଷର ଗଣ୍ଡିକୁ ମାର୍ଗଦର୍ଶକ ଦେବତା ରୂପେ ପୂଜା କରାଯାଏ। ଏବେ ବି ବଣ ଜଙ୍ଗଲରେ ବାସ କରୁଥିବା ଆଦିବାସୀମାନେ କାଠଗଡ଼କୁ ବସତି ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପନ କରି ପୂଜା ଆରାଧନା କରିଥାନ୍ତି। ବିଭିନ୍ନ ସ୍ଥାନରେ ସ୍ତମ୍ଭେଶ୍ୱରୀ ବା ଖମ୍ବେଶ୍ୱରୀ ବୋଲି ପୂଜିତ। ଆଉ ଦାରୁ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ।
ବହୁ ପ୍ରାଚୀନ କାଳରୁ ଶ୍ରୀ ଜଗନ୍ନାଥ କ୍ଷେତ୍ର ତନ୍ତ୍ରପୀଠ ରୂପେ ପରିଚିତ। ଭୈରବୀ ଚକ୍ର ଉପରେ ଶ୍ରୀ ଜଗନ୍ନାଥ ଉପବେଶନ କରିଛନ୍ତି। ଦେବୀ ମାହାତ୍ମ୍ୟରେ ଉଲ୍ଲେଖ ଅଛି, ଦେବୀ ପାର୍ବତୀଙ୍କ ଶରୀରାଂଶ 64 ଖଣ୍ଡ ସାରା ସଂସାରରେ ପଡ଼ିଥିଲା। ସେଥିମଧ୍ୟରୁ ନାଭି ଅଂଶ ଉତ୍କଳର ବିରଜା, ଶ୍ରୀକ୍ଷେତ୍ରର ବିମଳାଙ୍କୁ ଗ୍ରହଣ କରାଯାଇଛି। ସେ ହେଉଛନ୍ତି ତନ୍ତ୍ରର ଭୈରବୀ ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଭୈରବ। ଆଉ ମଧ୍ୟ ବିମଳା କଳ୍ପରେ ଉଲ୍ଲେଖ ଅଛି, ବିମଳା ଶକ୍ତି ହେଲେ ଭୈରବ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସୃଷ୍ଟିଭୂତା ମହାଶକ୍ତିର୍ ମଣିପୁର ନିବାସିନୀ ବିମଳାସା ପରାଶକ୍ତିର୍ ଉଡ୍ଡୀୟାନ୍ ପୁରେଶ୍ୱରୀ ମାଧବ ଭୈରବ ସାକ୍ଷାତ୍ ପ୍ରଣତୋ ଧସ୍ମି ଜଗତପତେ। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦକ୍ଷିଣ କାଳିକା ରୂପେ ପୂଜା କରାଯାଏ। ନବକଳେବର ସମୟରେ ବିଗ୍ରହରେ ଯେଉଁ ବ୍ରହ୍ମ ସ୍ଥାପନ କରାଯାଏ, ତାହା ମଧ୍ୟ ଏକ ତାନ୍ତ୍ରିକ ପ୍ରକ୍ରିୟା। ମନ୍ଦିରରେ ସେବକମାନେ ଭକ୍ତମାନଙ୍କ ମସ୍ତକରେ ବେତମାଡ଼ କରିଥାନ୍ତି, ତାହା ମଧ୍ୟ ତନ୍ତ୍ର ପୂଜାର ଏକ ନିଦର୍ଶନ। ମହାପ୍ରଭୁଙ୍କ ଅଧରପଣା ଅର୍ଥାତ୍ ନବଦ୍ରବ୍ୟ ଦ୍ୱାରା ପଣା ପ୍ରସ୍ତୁତ କରିବା ପ୍ରଣାଳୀ ଶାକ୍ତ ପରମ୍ପରାକୁ ସୂଚିତ କରିଥାଏ। ଶାରଦା ତିଳକ ଗ୍ରନ୍ଥରେ ଏହି ନବସଂଖ୍ୟାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପରମ୍ପରା ଅନୁସାରେ ଦିନକୁ ଥରେ ମାତ୍ର ଭୋଜନ କରୁଥିବା ବ୍ରତାଚାରୀ ତାନ୍ତ୍ରିକମାନେ ସୂର୍ଯ୍ୟାସ୍ତ ପୂର୍ବରୁ ନିଜର ଭୋଜନ ଶେଷ କରନ୍ତି। ବଳକା ଖାଦ୍ୟ ସହ ରନ୍ଧନ ହାଣ୍ଡିକୁ ଭାଙ୍ଗି ଦିଅନ୍ତି। ପରଦିନ ନୂତନ ହାଣ୍ଡି ବ୍ୟବହାର କରିଥାନ୍ତି। ବ୍ରତ ସମାପନ ପର୍ଯ୍ୟନ୍ତ ସେମାନେ ଏହିପରି କରିବାକୁ ବାଧ୍ୟ ହୁଅନ୍ତି। ଅଧରପଣା ଭୋଗ ବିଧାନରେ ଏହି ପରମ୍ପରା ପରିଲକ୍ଷିତ ହେଉଥିବାରୁ ଏହା ତାନ୍ତ୍ରିକ ଉପଚାର ଦ୍ୱାରା ପ୍ରଭାବିତ ବୋଲି କେତେକ ବିଜ୍ଞ ବ୍ୟକ୍ତି ମତ ପ୍ରଦାନ କରନ୍ତି। ଶବର ପୂଜିତ ନୀଳ ମାଧବ ହେଉଛନ୍ତି ଦାରୁରୂପୀ ସ୍ୱୟଂ ଜଗନ୍ନାଥ। ସେହି ଭୈରବ ହେଉଛନ୍ତି ଶ୍ରୀ ଜଗନ୍ନାଥ। ବିମଳା ତନ୍ତ୍ରର ଦେବୀ ଓ ସ୍ୱୟଂ ଦୁର୍ଗା। ଶାରଦୀୟ ଦୁର୍ଗା ପୂଜା ସମୟରେ ଦେବୀଙ୍କ ନିକଟରେ ମତ୍ସ୍ୟ ବଳି ପ୍ରଦାନ କରାଯାଏ। ନରେନ୍ଦ୍ର ପୋଖରୀରୁ ଏହି ମାଛ ଆସେ, ମାତ୍ର ସିଂହ ଦ୍ୱାର ବାଟେ ଅଣା ନ ଯାଇ ପହଡ଼ ପରେ ପଶ୍ଚିମ ଦ୍ୱାର ଦେଇ ଆସେ। ମହାନ ତନ୍ତ୍ରପୀଠ ବିମଳା ମନ୍ଦିର। ଏଠାରେ କାମନା ସିଦ୍ଧ ନିମନ୍ତେ ଚଣ୍ଡୀପାଠ କରାଇଲେ ତୁରନ୍ତ ଫଳପ୍ରାପ୍ତି ହୋଇଥାଏ। ବୌଦ୍ଧମାନେ ଶ୍ରୀ ଜଗନ୍ନାଥଙ୍କୁ ତନ୍ତ୍ର ସାଧନାର ମୁଖ୍ୟ ଦେବତା ରୂପେ ଗ୍ରହଣ କରିଛନ୍ତି। ରାଜା ଇନ୍ଦ୍ରଭୂତି ଜଣେ ବୌଦ୍ଧ ସାଧକ ହେଲେ ସୁଦ୍ଧା ତନ୍ତ୍ର ପଣ୍ଡିତ ଥିଲେ। ତାଙ୍କର ଭଗ୍ନୀ ଲକ୍ଷ୍ମୀଙ୍କରା ଓ ପୁତ୍ର ପଦ୍ମସମ୍ଭବ ବୌଦ୍ଧ ବ୍ରଜଯାନ ଶାଖାର ସାଧକ ତଥା ମାର୍ଗଦର୍ଶକ ଥିଲେ। ଇନ୍ଦ୍ରଭୂତି ବଜ୍ରଯାନ ତତ୍ତ୍ୱ ସମ୍ବନ୍ଧରେ ଯେଉଁ ସବୁ ଗ୍ରନ୍ଥ ଲେଖି ଯାଇଛନ୍ତି, ସେଥିମଧ୍ୟରୁ ଜ୍ଞାନ ସିଦ୍ଧି ପ୍ରଧାନ ଗ୍ରନ୍ଥ। ବ୍ୟାସକୃତ କାଳିକା ପୁରାଣ ମଧ୍ୟ ତନ୍ତ୍ର ଶାସ୍ତ୍ରରେ ଏକ ମହାନ ପଥ ପ୍ରଦର୍ଶକ ଗ୍ରନ୍ଥ ତଥା ଶାକ୍ତ ପୂଜାର୍ଚ୍ଚନାର ମାର୍ଗଦର୍ଶକ ଶାସ୍ତ୍ର ରୂପେ ଗ୍ରହଣ କରାଯାଇଥାଏ। ଭାରତର ପ୍ରଥମ ତାନ୍ତ୍ରିକ ପୀଠ ରୂପେ ଓଡ଼ିଶାର ଜଗନ୍ନାଥଙ୍କୁ ଉକ୍ତ ଗ୍ରନ୍ଥରେ ଗ୍ରହଣ କରାଯାଇଛି। ଜ୍ଞାନସିଦ୍ଧି ଗ୍ରନ୍ଥର ମଙ୍ଗଳାଚରଣରେ ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ପରିକଳ୍ପନା କରାଯାଇଛି। ଇନ୍ଦ୍ରଭୂତି ବୁଦ୍ଧଙ୍କୁ ଜଗନ୍ନାଥ ରୂପେ ଚିତ୍ରିତ କରିଛନ୍ତି। ହିନ୍ଦୁ ଧର୍ମ ଗ୍ରନ୍ଥରେ ବୁଦ୍ଧଙ୍କୁ ଏକ ଅବତାର ରୂପେ ଗ୍ରହଣ କରାଯାଇଛି। ଶ୍ରୀ ଜଗନ୍ନାଥ ଯେ ବୁଦ୍ଧ, ଏ କଥା ସାରଳା ଦାସ ତାଙ୍କର ମହାଭାରତ ଗ୍ରନ୍ଥରେ ବାରମ୍ବାର ସ୍ୱୀକାର କରିଛନ୍ତି। ଏହି ଗ୍ରନ୍ଥରେ ପୁରୀର ଜଗନ୍ନାଥଙ୍କ କଥା ହିଁ କୁହାଯାଇଛି। ରୁଦ୍ର ଯାମଳ ତନ୍ତ୍ର ଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କ ନାମ ଉଲ୍ଲେଖ ରହିଛି। ମହାକନ୍ଦରବାସୀ ମହାନନ୍ଦବାସୀ ପୁର ଗ୍ରାମବାସୀ ମହାପୀଠ ଦେଶା ଜଗନ୍ନାଥ ବକ୍ଷସ୍ଥଳସ୍ଥୋ ବରେଣ୍ୟୋ ବୃତାନନ୍ଦ କର୍ତ୍ତା ଶିବାନନ୍ଦ କର୍ତ୍ରୀ। ଆଉ ମଧ୍ୟ ସେହି ରୁଦ୍ର ଯାମଳ ଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କୁ ତନ୍ତ୍ର ଦେବତା ରୂପେ ଗ୍ରହଣ କରାଯାଇ ସୂଚିତ କରାଯାଇଛି। ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ଈଶ୍ୱରଶ୍ଚ ସଦାଶିବ ତତଃ ପରଶିବ ଶମ୍ଭୋ ଷଟ୍ଶିବା ପ୍ରକାଶକାଃ କ୍ରିୟା ନିବିଷ୍ଟ ସର୍ବତ୍ର ଭାବନା ଗ୍ରହ ରୂପଧୃକ୍ ସପଶ୍ୟତି ଜଗନ୍ନାଥ କମଳୋରୁ ଗତମ୍ ହରି। ଭାରତବର୍ଷର ମହାନ ତନ୍ତ୍ର ଗ୍ରନ୍ଥ ରୁଦ୍ରଯାମଳ। ବ୍ୟାସକୃତ ସଂସ୍କୃତ କାଳିକା ପୁରାଣ ମଧ୍ୟ ତନ୍ତ୍ର ଶାସ୍ତ୍ରରେ ଏକ ମହାନ ପଥ ପ୍ରଦର୍ଶକ ଗ୍ରନ୍ଥ ତଥା ଶାକ୍ତ ପୂଜାର୍ଚ୍ଚନାରେ ମାର୍ଗଦର୍ଶକ ଶାସ୍ତ୍ର ରୂପେ ଗ୍ରହଣ କରାଯାଏ। ଭାରତର ପ୍ରଥମ ତାନ୍ତ୍ରିକ ପୀଠ ରୂପେ ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କୁ ଉକ୍ତ ଗ୍ରନ୍ଥରେ ଗ୍ରହଣ କରାଯାଇଛି। ବୃହତ୍ ନୀଳ ତନ୍ତ୍ରରେ ଉଲ୍ଲେଖ ଅଛି, ନୀଳ ପର୍ବତ ତାନ୍ତ୍ରିକଙ୍କ ଦ୍ୱାରା ସ୍ୱୀକୃତ 52ଟି
ପୀଠ ମଧ୍ୟରେ ଅନ୍ୟତମ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନୀଳକନ୍ଦର ନୀଳଗିରି, ନୀଳଭୂଧର ଓ ନୀଳାଚଳ ନାମରେ ପରିଚିତ। ଏସବୁ ବିଭିନ୍ନ ପୁରାଣ ମାନଙ୍କରେ ବର୍ଣ୍ଣିତ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠା କରାଯାଇଛି। ଆଉ ଏହି ଯନ୍ତ୍ର ଓ ମନ୍ତ୍ରକୁ ତାନ୍ତ୍ରିକମାନେ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଥାନ୍ତି। ଏହି ଯନ୍ତ୍ର ଉପରେ ଠାକୁରମାନେ ବିରାଜମାନ କରୁଥିବା ଯୋଗୁଁ ସେଠାରେ ଭୋଗ ଲାଗୁଥିବା ଅନ୍ନ ମହାପ୍ରସାଦ। ଆଉ କେତେକ ଗବେଷକ ମତ ପ୍ରକାଶ କରନ୍ତି ଯେ ଶ୍ରୀମନ୍ଦିରରେ ଭୋଗ ଲାଗୁଥିବା ଅନ୍ନ ପ୍ରସାଦକୁ ପୁନର୍ବାର ଶକ୍ତି ସ୍ୱରୂପିଣୀ ବିମଳାଙ୍କୁ ସମର୍ପଣ କରାଯାଉଥିବା ଯୋଗୁଁ ସମର୍ପଣ ପରେ ତାହା ମହାପ୍ରସାଦ ହୋଇଥାଏ, କାରଣ ତନ୍ତ୍ରର ଦେବୀ ହେଉଛନ୍ତି ବିମଳା। ଶ୍ରୋତାବନ୍ଧୁ, ଶ୍ରୀ ଜଗନ୍ନାଥଙ୍କୁ ଭୈରବ ମନ୍ତ୍ରରେ ପୂଜା କରାଯାଏ ବୋଲି କୁହାଯାଏ। ଠାକୁରମାନେ ନାକରେ ଫୁଲର ବସୁଣୀ ଧାରଣ କରନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଗଠନ ଶୈଳୀରୁ ଜଣାଯାଏ ତନ୍ତ୍ରର ଦେବତା ଶ୍ରୀ ଜଗନ୍ନାଥ, ଯାହାଙ୍କ ଉପରେ ତନ୍ତ୍ରର ବହୁ ପ୍ରଭାବ ରହିଛି। ତନ୍ତ୍ର ପୂଜା ପଦ୍ଧତିରେ ଭିନ୍ନ ଭିନ୍ନ ନ୍ୟାସ ଅଛି, ଯଥା ଷଡଙ୍ଗୀ ନ୍ୟାସ, ଶ୍ରୀ, ଭୁବନେଶ୍ୱରୀ, କ୍ରିୟା ଏବଂ ବୀଜମନ୍ତ୍ର। ଯୋଗତନ୍ତ୍ରର ଷଟଚକ୍ର ଭେଦ ପଦ୍ଧତି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିତ୍ୟ ପୂଜା ପଦ୍ଧତିରେ ଏକ ମୁଖ୍ୟ ସ୍ଥାନ ଗ୍ରହଣ କରିଛି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କ ଧାରଣା ଯୋଗର ତନ୍ତ୍ର ପଦ୍ଧତି ଏଥିରୁ ଉତ୍ପତ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଉଛି ପଞ୍ଚମକାର। ମଦ୍ୟ, ମାଂସ, ମତ୍ସ୍ୟ ଓ ମୈଥୁନ ମୁଦ୍ରାକୁ ପଞ୍ଚମକାର କୁହାଯାଏ। ଏହା ଶ୍ରୀମନ୍ଦିରରେ ପୂଜା ହୋଇଥାଏ ବୋଲି ତାନ୍ତ୍ରିକ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ରହିଛି। ଶ୍ରୀମନ୍ଦିରରେ ତାନ୍ତ୍ରିକ ମତରେ ପଞ୍ଚମକାର ପୂଜା ହୁଏ, ମାତ୍ର ଏହାର ତାତ୍ପର୍ଯ୍ୟ ଭିନ୍ନ। ପରିବା ଚୋପା ସହିତ ହେଙ୍ଗୁ ମିଶାଇ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହୁଏ ତାହା ମାଂସ, ଅଦା ପାଚିଣିକୁ ମାଛ, କଂସା ବା ତମ୍ବା ପାତ୍ରରେ ପଇଡ଼ ଜଳ ରଖିଲେ ମଦ୍ୟ, ପୂଜାରେ ବହୁ ମୁଦ୍ରା ଆଚାର୍ଯ୍ୟ ଦେଖାଇଥାନ୍ତି, ପିଠା ମୁଦ୍ରା ନୁହେଁ ବୋଲି ଧରାଯାଇଥାଏ। ମୈଥୁନର ଚିହ୍ନ ରୂପେ ଦେବଦାସୀଙ୍କର ନାଚ, ଚିନି ଓ ଅପରାଜିତା ଫୁଲ ଅର୍ପଣ କରାଯାଏ। ବିମଳାଙ୍କ ମନ୍ଦିରରେ ମଧ୍ୟ ତାନ୍ତ୍ରିକ ପୂଜାବିଧି ପ୍ରଚଳିତ ରହିଛି। ଆଶ୍ୱିନ ମାସରେ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ତିଥିରେ ପଶୁ ବଳି ଦିଆଯାଏ। ଦେବୀଙ୍କ ନିକଟରେ ମାଛ ଅର୍ପଣ କରାଯାଏ। ଉଡ୍ଡୀସ ତନ୍ତ୍ରରେ ଶ୍ରୀକ୍ଷେତ୍ରକୁ ଜିହ୍ୱା ପୀଠ ବୋଲି ମଧ୍ୟ କୁହାଯାଇଛି, କାରଣ ଏହା ଉଚ୍ଚିଷ୍ଟ ପୀଠ। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ବିମଳାଙ୍କଠାରେ ସମର୍ପଣ ହେବା ପରେ ମହାପ୍ରସାଦ ହୁଏ। ଏହି ପ୍ରଣାଳୀକୁ ଜିହ୍ୱା ବା ଉଚ୍ଛିଷ୍ଟ ବିଧାନ କୁହାଯାଏ। ସ୍କନ୍ଦ ପୁରାଣ ମଧ୍ୟରୁ ହରଚଣ୍ଡୀ ସାଗର ବେଳାରେ ମହାନଦୀ ତଟଦେଶରେ ଭଟ୍ଟାରିକା ଓ ଚର୍ଚ୍ଚିକା, ପ୍ରାଚୀ ନଦୀର ତଟ ଦେଶରେ ମହାମଙ୍ଗଳା, ଶ୍ରୀ ଜଗନ୍ନାଥଙ୍କ ନବ କଳେବର ସମୟରେ ଦେବୀଙ୍କୁ ଦଇତାପତିମାନେ ସ୍ୱପ୍ନେଶ୍ୱରୀ ମନ୍ତ୍ରରେ ଧ୍ୟାନ କଲେ ଦାରୁ ଅନ୍ୱେଷଣ ସଫଳ ହୋଇଥାଏ। ଋଷିକୁଲ୍ୟା ନଦୀ ତୀରର ତାରାତାରିଣୀ, ବାଣପୁରର ଭଗବତୀ ଉଗ୍ରତାରା, ଚନ୍ଦ୍ରଭାଗା ନଦୀ ତୀର ରାମଚଣ୍ଡୀ ଏମାନେ ଶ୍ରୀକ୍ଷେତ୍ରକୁ ବେଢ଼ି ରହିଛନ୍ତି। ରତ୍ନ ସିଂହାସନକୁ କେନ୍ଦ୍ର କରି ପୂର୍ବ କ୍ରମରେ 8 ଗୋଟି ମହାଶକ୍ତି ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ସେମାନେ ହେଲେ ବଟମୂଳରେ ମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାଶନୀ, ଆଲମ୍ବା, କାଳରାତ୍ରି, ଚର୍ଚ୍ଚିକା, ଚଣ୍ଡରୂପା। ଏଠାରେ ଶିବ ମଧ୍ୟ ଭୈରବ ରୂପେ ଅଷ୍ଟଭାଗରେ ବିଭକ୍ତ। କପାଳ ମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନ, ବିଲ୍ୱେଶ୍ୱର, ନୀଳକଣ୍ଠ ଓ ବଟେଶ, ଏହି ଅଷ୍ଟଶକ୍ତି ଓ ଅଷ୍ଟଶମ୍ଭୁ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ନିଜର ଆରାଧ୍ୟ ଦେବତା ବୋଲି ଗ୍ରହଣ କରି ଓଡ଼ିଶାର କେତେଜଣ ତନ୍ତ୍ର ସାଧିକା ତନ୍ତ୍ର ସାଧନ କରି ପ୍ରତିଷ୍ଠା ଲାଭ କରିଥିଲେ। ସେମାନେ ଶ୍ରୀ ଜଗନ୍ନାଥଙ୍କ ମହିମା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାନ୍ତ୍ରିକମାନେ ତାଙ୍କର ନାମକୁ ଶ୍ରଦ୍ଧା ସହିତ ସ୍ମରଣ କରିଥାନ୍ତି। ମାଦଳା ପାଞ୍ଜି ଅନୁଯାୟୀ ଚୋଡ଼ଗଙ୍ଗ ଦେବ ନିଜ ମାତାଙ୍କ ପରାମର୍ଶ କ୍ରମେ ନିତେଇ ଧୋବୁଣୀକୁ ସାକ୍ଷାତ କରି ତାହାରିଠାରୁ କୃପା ଓ ଗୁଣି ବିଦ୍ୟା ତଥା ବେତାଳ ସାଧନା ଆଦି ତନ୍ତ୍ର ବିଦ୍ୟା ହାସଲ କରିବାକୁ ପରାମର୍ଶ ନେଇଥିଲେ ଏବଂ ତହିଁରେ ପାରଦର୍ଶିତା ଲାଭ କରିଥିଲେ। ସୁକୁଟା ଚମାରୁଣୀ, ସୁଆ ବା ଖିଆ, ତେଲୁଣୀ, ଗାଙ୍ଗୀ ଗୌଡ଼ୁଣୀଙ୍କର କୋଟି କୋଟି ଆଜ୍ଞା। ଏମାନେ କୁମାରୀ ଉପାସନା ଓ ଭୋଜ ବାଜି ବିଦ୍ୟାରେ ପ୍ରସିଦ୍ଧି ଲାଭ କରିଥିଲେ। ଏହା ବ୍ୟତୀତ ରାଣୀ ପଦ୍ମାବତୀ ଓ ମଦନା ନାମରେ 2 ଜଣ ତାନ୍ତ୍ରିକ ଥିଲେ। ଏମାନେ ଗଛ ଚଢ଼ି ଖଣ୍ଡିଆ କାନ୍ଥ ଉପରେ ବସି ଶୂନ୍ୟ ମାର୍ଗରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ଶ୍ରୀକ୍ଷେତ୍ରରେ ବିଦ୍ୟା ପରୀକ୍ଷା ଦେଇ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ମହା
ତନ୍ତ୍ର ସାଧକଙ୍କୁ ପରାସ୍ତ ମଧ୍ୟ କରିପାରିଛନ୍ତି। ଏହି ବିଶିଷ୍ଟ ତନ୍ତ୍ରପୀଠକୁ କେନ୍ଦ୍ର କରି ଓଡ଼ିଶାରେ ଗଢ଼ି ଉଠିଛି ଶ୍ରୀପୀଠ, ରାମପୀଠ, ଶକ୍ତିପୀଠ, ଆବରଣ ମାତୃକା ପୀଠ, ସାତଗୋଟି ପୀଠ ଇତ୍ୟାଦି। 35 ଗୋଟି ଶକ୍ତିପୀଠ, 19 ଗୋଟି ଶିବପୀଠ, 16 ଗୋଟି ମହାପୀଠ, ଏହିପରି 70 ଗୋଟି ପୀଠକୁ ଗ୍ରହଣ କରି ଉତ୍କଳ ଏକ ଶାକ୍ତ ମଣ୍ଡଳ ରୂପେ ପରିଚିତ ହୋଇଛି। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ସମାଲୋଚିକା ଡକ୍ଟର ସୁକାନ୍ତି ମହାପାତ୍ରଙ୍କ ଦ୍ୱାରା ଲିଖିତ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏକ ତାତ୍ତ୍ୱିକ ଆଲୋଚନା, ଯାହାର ଶୀର୍ଷକ ଥିଲା ଶ୍ରୀ ଜଗନ୍ନାଥ ଓ ତନ୍ତ୍ରଶାସ୍ତ୍ର। ଆଲୋଚନାଟି କେମିତି ଲାଗିଲା? ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟ, ଯାହାକି ଆପଣମାନଙ୍କୁ ଭିନ୍ନ ଚିନ୍ତନରେ ଆଚ୍ଛନ୍ନ କରିବ ବୋଲି ମୋର ବିଶ୍ୱାସ, ଏବଂ ଆପଣମାନଙ୍କର এই ଅଡିଓକୁ ନେଇକି ଯେଉଁ ବିଚାର ଅଛି ତା ଉପରେ ଆପଣଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।